ସାଙ୍ଗମାନେ, ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ମୁଁ ଆପଣମାନଙ୍କ ସାଙ୍ଗରେ। ମୋ ନୂଆ ବ୍ଲଗ୍ଟି ହେଉଛି ଆଦିବାସୀ ମେଳା। ଆଦିବାସୀ ମେଳା ବୁଲିବା ପାଇଁ କାହାକୁ ନ ଭଲ ଲାଗେ? ସମସ୍ତଙ୍କୁ ମେଳା ବୁଲିବା ପାଇଁ ପ୍ରାୟତଃ ଭଲ ଲାଗେ, କାହିଁକିନା ମେଳାରେ ବହୁତ ଭେରାଇଟି ଜିନିଷ ମିଳେ, ନୂଆ ନୂଆ ଜୁଏଲାରୀ ମିଳେ, ଖାଇବା ଜିନିଷ ମିଳେ। ଆଉ ଆଦିବାସୀ ମେଳାର ସ୍ପେଶାଲିଟି ହେଉଛି ଗାଁ ମାନଙ୍କରୁ ଆସିଥିବା ଜିନିଷ ମିଳେ, କାହିଁକିନା ମୋ ଗାଁରୁ ଆସିଥିବା ଜିନିଷ ମୁଁ ବି ଦେଖିବାକୁ ଯାଇଥିଲି। ଆଉ ମୋ ଗାଁର ଜିନିଷ ଦେଖୁ ଦେଖୁ ମୋ ଝିଅ ତା ଭିତରେ ଯାଇକି ଷ୍ଟେଜ୍ ଶୋର ଯେଉଁ ପ୍ରୋଗ୍ରାମ୍ ହେଉଥିଲା, ତାର ଯେଉଁ ଏଲସିଡି ଲାଗିଥିଲା, ମୋ ଝିଅ ଡ୍ୟାନ୍ସ କରିବା ପାଇଁ ଲାଗିଯାଇଛି। ତ ମୋ ଝିଅ ଡ୍ୟାନ୍ସ କରିବା ଭିତରେ ଦିଦି ମୋତେ ଏକ୍ସପ୍ରେସନ୍ ଦେଇକି ଅନଉଛନ୍ତି। ତା ଭିତରେ ଜଣେଙ୍କୁ ଦେଖିଲୁ, ସେ ବସିକି କୁଡ଼ିଆ ଘରେ ବସିକି ଯେଉଁଟା ଇଏ ବନା ବଜାଉଛନ୍ତି। ସେଇଟା ମୁଁ କ'ଣ କହିବି, ତାର ନାଁ ତ ମୁଁ କହିପାରୁନି। ସେଇଟା ବଜାଉଛନ୍ତି। ତାଙ୍କୁ ଆମେ ପଚାରିଲୁ, ଆମକୁ ବଜେଇବାକୁ ଦେବେ? ସେ କହିଲେ, ହଁ, ନିହାତି ନିହାତି ବଜେଇବାକୁ ଦେବୁ, ବଟ୍ ଏବେ ଭିଡ଼ ଅଛି, ପରେ କେତେବେଳେ ଆସିବେ। ତ ଆଉ ପରେ ଆଉ ଯାଇପାରୁଛୁ? ଛୋଟ ଛୁଆକୁ ନେଇକି, ମୋ ଝିଅକୁ ନେଇକି ଆଉ ତ ଯାଇ ବି ହେଲାନି, କାହିଁକିନା ମୋ ଝିଅର ଖୁସି କହିଲେ ନ ସରେ। ସେମାନଙ୍କ ଡ୍ୟାନ୍ସ ମୁଁ କ'ଣ ଦେଖିବି? ମୋ ଝିଅ ଡ୍ୟାନ୍ସ ଦେଖିକି ମୁଁ ବହୁତ ଖୁସିରେ ହେଇଗଲି, କାହିଁକିନା ଯେଉଁଠି ଗୀତ ନାଚ ବାଜେ, ମୋ ଝିଅ ନିଜକୁ ଅଟକେଇ ପାରେନି, ଡ୍ୟାନ୍ସ କରିବାକୁ ଲାଗିଲେ। ଆଦିବାସୀ ମେଳା ବୁଲିଲୁ, ବହୁତ ସାରା ଜିନିଷ ଦେଖିବାକୁ ପାଇଲୁ। ଦେଖିକି ବହୁତ ଆମେ